ସୁନ୍ଦର ପିନ୍ଧି ସାରିବା ପରେ ଏମିତି କିଛି ସ୍ୱାମୀର ସଂସାର ବାସ୍ତବ ଦିଗରେ ସମ୍ପୂର୍ଣ୍ଣ ଏମିତି କିଛି ସ୍ୱାମୀର ପ୍ରେମରେ ବିଞ୍ଚି ବିଞ୍ଚି ହଜାଇଥିବ ମନଟା କଣ ଆଉ ମୁଁ କେବଳ ମାଟି ଉପରେ ଠିଆ ଏ ଜନ୍ମ ଆଲୋକରେ ଭିଜେଇ ପାରିବି କିନ୍ତୁ ଏ ଜନ୍ମକୁ ନିଜର କଲା ଭଳିଆ ମୋ ପାଖରେ ଦକ୍ଷତା କାରଣ ତମେ ହଉଛ ହେମନ୍ତ ପଣ୍ଡାର ସ୍ତ୍ରୀ। ଭଡ଼ା ଲାଗିବ କି ଦକ୍ଷତା संपर्क नाही ଅଛି କେବଳ ଗୋଟେ ଡେଫିନେସନ। ओहो चुमकी हमें जहाँ बोले तो धीरे कौन लगा अरे हम भला पाया विषय जदि हेमंत जानी दिए सेदिने चुमकी नर्वस हो गली और कहबो जहाँ करतिला केवल आटे चलो ना तो डेरी नहीं चलो
Thank you.